ପୁରା ଆପଣମାନେ କହିଲେ କି ବିଜୁ ଜନତା ଦଳ ଆଜି ହଟ୍ଟଗୋଳ କରିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ଯେଉଁମାନେ କି ଆସିକି ଡିବେଟ୍ କରିବା କଥା କି ନା ଆମେ କୋଉ ଜିନିଷ ତାଙ୍କର ପ୍ରୋବ୍ଲେମ୍ ହେଉଛି କୋଉ ଜିନିଷ ନୁହଁ, ଡିବେଟ୍ ଜାଗାରେ ସେମାନେ ଗୃହ ବନ୍ଦ କରିବା ତାଙ୍କୁ ଠିକ୍ ଲାଗୁଛି ସେ ଜିନିଷଟା ମୁଁ କହି ରଖିବା ପାଇଁ ଚାହୁଁଛି। ସୁଭଦ୍ରା ଯୋଜନା ଗୋଟେ ଐତିହାସିକ ଯୋଜନା ଯେଉଁଟାକି ମୋ ସରକାର ମୋହନ ସରକାର ଆଣିଛନ୍ତି, ଯେଉଁଥିରେ ମହିଳାମାନେ ତାଙ୍କର ଆର୍ଥନୈତିକ ସହଯୋଗ ପାଇପାରୁଛନ୍ତି। ମୁଁ ଯଦି ଦେଖିବି ଯଦି ଗାଁରେ ଯଦି ଦେଖିବୁ ଆଦିବାସୀ ମହିଳାମାନଙ୍କ କଥା ଯଦି ଦେଖିବୁ, ଏଇ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ସେମାନେ ବହୁତ ଖୁସି ଅଛନ୍ତି, ଆଉ ସେମାନେ ଯେଉଁ ଆର୍ଥିକ ରୂପରେ ସାହାଯ୍ୟ ପାଉଛନ୍ତି ଦିନକୁ ଥିଲା ସେମାନେ ଏଇ ଜିନିଷ ମହିଳାମାନଙ୍କର ଯେଉଁ ସହାୟତା ହେଉଛି ଏବେ ସେଇ ଆର୍ଥିକ ସହାୟତା କେବେ ଏତିକି ବର୍ଷ 24 ବର୍ଷ ଭିତରେ ସେମାନେ କେବେ ପାଇପାରିନଥିଲେ, କିନ୍ତୁ ସେଇ ଜିନିଷଟା ବୋଧହୁଏ ଏଇ ବିରୋଧୀ ଦଳଙ୍କୁ ସହି ପାରୁନାହାନ୍ତି। ସେଇଥିପାଇଁ ମହିଳାମାନଙ୍କ ବିରୋଧୀ ମହିଳାମାନଙ୍କର ଆର୍ଥିକ ବିରୋଧ କରୁଛନ୍ତି ବୋଧହୁଏ, ଏଇଟା ତାଙ୍କ ରାଜନୀତି ଆକୃଷ ରଖିଛନ୍ତି କି କ'ଣ ସେଟା ତାଙ୍କୁ ବୋଧହୁଏ ଜଣା, କାହିଁକି ନା ସେମାନେ ତ କୌଣସି ପ୍ରକାର କଥା ଡିବେଟ୍ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନାହିଁ, ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ଚାହୁଁନାହାନ୍ତି, ଯଦି ବି ଆଣୁଛନ୍ତି ସେ ଗୃହ ବନ୍ଦ କରିଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।